କ'ଣ ଆପଣ ଜାଣନ୍ତି କି ଯେ ସକାଳୁ ସକାଳୁ ନିଦରୁ ଉଠିଲା ପରେ ଯଦି ମୁଣ୍ଡ ବୁଲାଉଥିବ କିଛି ଏମିତି କାରଣ ଯାହା ପାଇଁ ଏ ମୁଣ୍ଡ ବୁଲାଏ। ନମ୍ବର 1, ଦେହରେ ପାଣି ଅଂଶ କମିଯିବା ଦ୍ୱାରା ବା ବଡି ଡିହାଇଡ୍ରେଟ୍ ହେବା ଦ୍ୱାରା। ନମ୍ବର 2, ଦେହରେ ଭାଇଟାମିନ୍ସ ଏବଂ ବ୍ଲଡ୍ କମିବା ଦ୍ୱାରା। ଏନେମିଆ ହେଲେ ଆପଣଙ୍କୁ ସକାଳେ ଉଠିଲେ ମୁଣ୍ଡ ବୁଲେଇବ। ନମ୍ବର 3, लो बीपी लो ସୁଗାର, ଦେହରେ ସୁଗାର କମିଗଲେ ଏବଂ ଆପଣଙ୍କର ବ୍ଲଡ୍ ପ୍ରେସର କମିଗଲେ ମୁଣ୍ଡ ବୁଲେଇବ। ନମ୍ବର 4, କିଛି ମେଡିସିନର ପାର୍ଶ୍ୱ ପ୍ରତିକ୍ରିୟା ଯେମିତିକା ଗାବାପେଣ୍ଟିନ୍ ଖାଇବା ମାତ୍ରେ ସକାଳେ ଆପଣ ମୁଣ୍ଡ ବୁଲେଇବ। ନମ୍ବର 5, ଭର୍ଟାଇଗୋ କାନର ସମସ୍ୟାରୁ ଆପଣଙ୍କ ମୁଣ୍ଡ ବୁଲେଇବ। ମନେ ରଖିବେ କିଛି ଏଇଭଳି କାରଣ ପାଇଁ ଆପଣଙ୍କର ମୁଣ୍ଡ ବୁଲାଏ। ମୁଣ୍ଡ ବୁଲେଇଲେ ଆପଣ କ'ଣ କରିବେ ନା ଆପଣ ଭର୍ଟିଗନ୍, ଭର୍ଟିଷ୍ଟାର, ମ୍ୟାକବାଟ ଭଳି ମେଡିସିନ ଖାଇବା ଦ୍ୱାରା ମୁଣ୍ଡ ବୁଲା କମିଯିବ। ମନେ ରଖିବେ କିଛି ସପ୍ଲିମେଣ୍ଟ ଏବଂ ସଫିସିଏଣ୍ଟ ରେଷ୍ଟ ଏବଂ ପାଣି ପିଇବା ଦ୍ୱାରା ଆପଣଙ୍କ ସମସ୍ୟା ଠିକ୍ ହେଇଯିବ। କିଛି ଏଇଭଳି ଭଲ ଭିଡ଼ିଓ ପାଇଁ ରାକେଶ ହେଲ୍ଥ ଟିପ୍କୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଫେସବୁକ୍ ଦେଖୁଥିଲେ ଆପଣ କିଛି ଏଇଭଳି ଭଲ ଭିଡ଼ିଓ ପାଇଁ ରାକେଶ ହେଲ୍ଥ ଟିପ୍କୁ ଆପଣ ସବସ୍କ୍ରାଇବ୍ କରିବେ। ଫେସବୁକ୍ ଦେଖୁଥିଲେ ରାକେଶ ହେଲ୍ଥ ଟିପ୍ ପେଜ୍କୁ ଫଲୋ କରିବେ ଏବଂ ଏ ଭିଡ଼ିଓକୁ ସେୟାର କରିବେ।